କାହାଣୀ ଜଣେ ସଫଳ କୃଷକର। ପବନ ଭୁଜବଳ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସାରୁଅ ଗ୍ରାମ ପଞ୍ଚାୟତର କାଠଖୁଣ୍ଟିଆ ଗ୍ରାମରେ ତାଙ୍କ ଘର। କୃଷିକାର୍ଯ୍ୟ ପାଇଁ ହାତରେ ତାଙ୍କର ଏବେ ଅନେକ ସଫଳତା ଓ ସ୍ୱୀକୃତିର ପ୍ରମାଣପତ୍ର। ଏବେ ସିଏ ସଫଳତାର ଶିଖରରେ ପହଞ୍ଚିବା ପରେ ମଧ୍ୟ ଭୁଲି ଯାଇନାହାନ୍ତି ନିଜର କଣ୍ଟକିତ ଅତୀତକୁ। 10 ବର୍ଷ ପୂର୍ବେ ସଂଘର୍ଷମୟ ଜୀବନ ଜୀବିକାର ଦୋଛକିରେ ଠିଆ ହୋଇ ଦହଗଞ୍ଜ ହେଉଥିଲେ ସିଏ। ଦାଦନ ଖଟିବାକୁ ଯାଇ ତଥା ପରପାଖେ ମୂଲ ଲାଗି ପରିବାରର ଭରଣ ପୋଷଣ କରୁଥିଲେ। ବାହାରେ ପରପାଖରେ ମୂଲ ଲାଗିବା ଅପେକ୍ଷା ନିଜ ଗାଁରେ ଥିବା ଅଳ୍ପ ଜମିରେ ଚାଷ କରି କିଛି ଅର୍ଥ ଉପାର୍ଜନ ଦ୍ୱାରା ସ୍ୱାଧୀନ ତଥା ସମ୍ମାନର ସହିତ ବଞ୍ଚିବାକୁ ଯଥେଷ୍ଟ ଶ୍ରେୟସ୍କର ବୋଲି ଚିନ୍ତା କଲେ ପବନ ଭୁଜବଳ। ଶେଷରେ ସେ ଗାଁକୁ ଫେରିଆସି ବହୁ ବର୍ଷ ଧରି ତାଙ୍କର ପଡ଼ିଆ ପଡ଼ିଥିବା 3 ଏକର ଜମିରେ ଚାଷ କରିବାକୁ ଯୋଜନା କଲେ। କୃଷି ଅଧିକାରୀମାନଙ୍କ ସହ ପରାମର୍ଶ ତଥା ବେଗୁନିଆ ବ୍ଲକ କୃଷି ଅଧିକାରୀଙ୍କ ସହାୟତାରେ ସରକାରୀ ପ୍ରୋତ୍ସାହନ ପାଇ ସେ ବିକଶିତ କଲେ ଏକ ସମନ୍ୱିତ କୃଷି। ଫସଲରେ ରାସାୟନିକ ସାର ଔଷଧ ପରିବର୍ତ୍ତେ ପ୍ରୟୋଗ କଲେ ନିଜ ଦ୍ୱାରା ପ୍ରସ୍ତୁତ ଜିଆଖତ, ଜୀବାମୃତ ଓ ବ୍ରହ୍ମାସ୍ତ୍ର। ଏବେ ତାଙ୍କ ଫାର୍ମ ପରିସରରେ ଅଛି ଆମ୍ବ, ଲେମ୍ବୁ, ଶାଗୁଆନ, କାଜୁ, ନଡ଼ିଆ ଗଛ। ପରିବା ଫସଲରେ କଲରା, ଲଙ୍କା, ଟମାଟୋ, ପୋଟଳ, ଭେଣ୍ଡି, ଅମୃତଭଣ୍ଡା, ବାଦାମ, ମିଠା ମକା, ସପୁରୀ, ଫୁଲକୋବି, ବ୍ରୋକଲି, ବନ୍ଧାକୋବି ଚାଷ କରି ବେଶ୍ କିଛି ଆୟ କରିପାରୁଛନ୍ତି। ଏକ ପୋଖରୀ ଖନନ କରି ସେଠି ସେ କରୁଛନ୍ତି ମାଛ ଚାଷ। ଏତଦ୍‌ବ୍ୟତୀତ ଛତୁ ଚାଷ, ଗୋପାଳନ, କୁକୁଡ଼ା ପାଳନ, ଗୁଣ୍ଡୁରି, ବତକ ପାଳନ ଓ ମହୁମାଛି ପାଳନ କରି ସେ ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିବାରେ ସକ୍ଷମ ହୋଇପାରିଛନ୍ତି। ମୁଁ ସେତେବେଳେ ମୂଲ ଲାଗିକିରି ମୋ ପିଲାଙ୍କ ପରିବାର ମୋ ପରିବାରଙ୍କୁ ମୁଁ ଚଳାଉଥିଲି ବହୁତ ଦୁଃଖ କଷ୍ଟରେ। ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆଜ୍ଞା ମୁଁ ବୋରିଂ ପାଇଛି, ବିଭିନ୍ନ ପ୍ରକାର ମଞ୍ଜି ପାଇଛି, ବିଭିନ୍ନ ପ୍ରକାର ଔଷଧ ପାଇଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ କହିଲେ ଚଳେ, ମୋ ପଛେ ପଛେ ସଦାବେଳେ ଅଛନ୍ତି। ଦିନେ ଏହି ଭଙ୍ଗା ଘରେ ସଂସାର ଡଙ୍ଗା ସଜାଡୁଥିବା ପବନ ଭୁଜବଳ ନିଜ ଫାର୍ମ ପରିସରରେ କରିଛନ୍ତି ଏକ କୋଠା ଘର। ବାହାର ରାଜ୍ୟକୁ ଏକଦା ଦାଦନ ଖଟିବାକୁ ଯାଇଥିବା ପବନ ଭୁଜବଳ ଏବେ ସ୍ୱାଧୀନ ଓ ସମ୍ମାନର ସହିତ କୃଷିକୁ ଜୀବିକା ଭାବରେ ଆପଣେଇ ନେଇ ଖୁବ୍ ଆନନ୍ଦରେ ଦିନ କାଟୁଛନ୍ତି।